ମଞ୍ଚ ଦୁଲୁକେ ହଜାର ହଜାର ଦର୍ଶକଙ୍କୁ ସେମାନେ ହସାନ୍ତି କନ୍ଦାନ୍ତି। କରୋନାର କରାଳ କାଳରେ ନା ସେମାନେ ମୁହଁରେ ପାଉଡର ମାଖିଲେ ନା ଡାଇଲଗର ତାଳେ ତାଳେ ଦର୍ଶକଙ୍କୁ ଝୁମାଇ ପାରିଲେ। ଏବେ ମଞ୍ଚ କଳାକାର ରାଜରାସ୍ତାରେ, ଲକ୍ଷ ଲକ୍ଷ କଳାକାର ପରିବାର ଉପରେ ଏବେ କଳା ପାଦ। କଳାକାର ମାନେ ଏକାଠି ହେବେ, ହିସାବ କରିବେ, ଦୋଷ ଦେବେ। ସମାଧାନ ରାସ୍ତା କାଢି ରାୟ ଦେବେ। ସୋମବାର ମହାପଞ୍ଚାୟତରେ